Zuber and Company, fire forensic experts and forensic engineers. Seeking answers from ashes. Seeking answers. ଏମିତି ଦେଖିବାକୁ ଗଲେ ଫିଲ୍ମ ଦୁନିଆରେ ପର୍ଦ୍ଦା ଉପରେ ଯେତିକି ଡ୍ରାମା ହୁଏ ନା, ତାଠୁ ବେଶୀ ଡ୍ରାମା ବୋଧେ ପର୍ଦ୍ଦା ପଛରେ ହୁଏ। ଆଜି ଆମେ ସେମିତି ଗୋଟେ କାହାଣୀ ବିଷୟରେ କଥା ହେବା, ଯୋଉଠି ଗୋଟେ ବ୍ଲକବଷ୍ଟର ଫିଲ୍ମର ଭାଗ୍ୟ ଗୋଟେ ଇନ୍ସ୍ୟୁରାନ୍ସ କ୍ଲେମ୍ର ଜାଲରେ ଛନ୍ଦି ହୋଇଯାଇଥିଲା। ହେଲେ ପ୍ରଶ୍ନଟା ହେଉଛି, ଗୋଟେ କ୍ଲେମ୍ ଯାହା ଦେଖିବାକୁ ଏକଦମ ଠିକ୍ ଲାଗୁଥିଲା, ତାକୁ କାହିଁକି ଖାରଜ କରିଦିଆଗଲା? ତେବେ ଏଇଟା ଖାଲି ଗୋଟେ ସାଧାରଣ ଝଗଡ଼ା ନୁହେଁ ନା, ଏହା ଭିତରେ ଲୁଚି ରହିଛି ଚୁକ୍ତି, ଯୋଗାଯୋଗ ଆଉ ଦାୟିତ୍ୱକୁ ନେଇ ଗୋଟେ ବଡ଼ ରହସ୍ୟ। ଦେଖନ୍ତୁ, ଯେକୌଣସି ବଡ଼ ଫିଲ୍ମ ପାଇଁ ଗୋଟେ ସେଫ୍ଟି ନେଟ୍ ବା ସୁରକ୍ଷା କବଚ ନିହାତି ଦରକାର। ଆଉ ଏହି କେସ୍ରେ ସେହି ସୁରକ୍ଷା କବଚ ଥିଲା ଗୋଟେ ଇନ୍ସ୍ୟୁରାନ୍ସ ପଲିସି। ତ କାହାଣୀର ମୂଳରେ ଅଛି ତେଲୁଗୁ ସୁପରଷ୍ଟାର ଜୁନିୟର ଏନ୍ଟିଆରଙ୍କ ଫିଲ୍ମ ଅଦୁର୍ସ। ଆଉ ଏହାର ଯିଏ ଡିଷ୍ଟ୍ରିବ୍ୟୁଟର ଥିଲେ, ମାନେ ଏସିଆନ୍ ଥିଏଟର୍ସ, ସେମାନେ ଭାବିଲେ କିଛି ଯଦି ଆର୍ଥିକ କ୍ଷତି ହୁଏ, ସେଥିରୁ ବଞ୍ଚିବା ପାଇଁ ଗୋଟେ ଇନ୍ସ୍ୟୁରାନ୍ସ ପଲିସି ନେଇଯିବା। ଆଉ ଏଇଟା ହେଉଛି ସେହି ଅସଲି ପଲିସି ଡକ୍ୟୁମେଣ୍ଟ। ଏହାର ମୁଖ୍ୟ କାମ ଥିଲା ତେଲଙ୍ଗାନାର ନିଜାମ ଅଞ୍ଚଳରେ ଫିଲ୍ମ ରିଲିଜ୍ ବେଳେ ଯଦି କିଛି କ୍ଷତି ହୁଏ, ତେବେ ଡିଷ୍ଟ୍ରିବ୍ୟୁଟରଙ୍କୁ ସୁରକ୍ଷା ଦେବା। ହେଲେ ଏ ଲସ୍ ଅଫ୍ ରେଭେନ୍ୟୁ ପଲିସି ଜିନିଷଟା କ'ଣ? ଦେଖନ୍ତୁ, ଏକଦମ ସରଳ ଭାଷାରେ କହିଲେ, ଯଦି ପଲିସିରେ ଲେଖାଥିବା କୌଣସି କାରଣ ପାଇଁ ଫିଲ୍ମ ରିଲିଜ୍ ଅଟକିଯାଏ କିମ୍ବା ଡେରି ହୁଏ, ତେବେ ଇନ୍ସ୍ୟୁରାନ୍ସ କମ୍ପାନୀ ସେହି କ୍ଷତିକୁ ଭରଣା କରିବ। ଆଚ୍ଛା, ଏବେ ଆସିବା କାହାଣୀର ସେଇ ମୋଡ଼କୁ, ଯୋଉଠୁ ଏ ଇନ୍ସ୍ୟୁରାନ୍ସ କ୍ଲେମ୍ର କଥା ଆରମ୍ଭ ହେଲା। ଆଉ ସେ କାରଣଟା ଥିଲା ରାଜନୈତିକ ଆନ୍ଦୋଳନ। ହେଲା କ'ଣ ନା, ତେଲେଙ୍ଗାନା ଜଏଣ୍ଟ ଆକ୍ସନ୍ କମିଟି, ସେମାନେ ଦାବି କଲେ ଯେ ଏ ଫିଲ୍ମକୁ ବ୍ୟାନ୍ କରାଯାଉ, କାହିଁକି ନା ସେମାନଙ୍କର ଅଭିଯୋଗ ଥିଲା ଯେ ଏ ଫିଲ୍ମ ତେଲେଙ୍ଗାନା ଆନ୍ଦୋଳନର ଭାବନାକୁ ଆଘାତ ଦେଉଛି। ଆଉ ଏହି ବିରୋଧ ଯୋଗୁଁ ପରିସ୍ଥିତି ଏମିତି ହେଲା ଯେ ରିଲିଜ୍ ଡେଟ୍କୁ ବାରମ୍ବାର ଘୁଞ୍ଚେଇବାକୁ ପଡ଼ିଲା। ଦେଖନ୍ତୁ, ଡିସେମ୍ବରରୁ ସିଧା ଜାନୁଆରୀ, ଏତେ ଡେରି ହେବାଟା ଡିଷ୍ଟ୍ରିବ୍ୟୁଟର୍ସମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଆର୍ଥିକ ଚାପ ସୃଷ୍ଟି କରୁଥିଲା। ଆଉ ଏଇ ଚିଠିଟା, ଏଇଠୁ ହିଁ ପ୍ରକୃତ କାହାଣୀ ଆରମ୍ଭ। ଯେମିତି ହିଁ ରିଲିଜ୍ ଡେଟ୍ ଘୁଞ୍ଚିଲା, ଡିଷ୍ଟ୍ରିବ୍ୟୁଟର ତୁରନ୍ତ ଅଫିସିଆଲି ଇନ୍ସ୍ୟୁରାନ୍ସ କମ୍ପାନୀ ପାଖରେ ନିଜର କ୍ଲେମ୍ ଫାଇଲ୍ କଲେ। ଆଉ କ୍ଲେମ୍ର ପରିମାଣ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। କେବଳ ପବ୍ଲିସିଟି ଖର୍ଚ୍ଚ ପାଇଁ ପ୍ରଥମ କ୍ଲେମ୍ ଥିଲା ପୁରା 23 ଲକ୍ଷ ଟଙ୍କା। ହେଲେ କାହାଣୀରେ ଆସିଲା ସବୁଠୁ ବଡ଼ ଟ୍ୱିଷ୍ଟ। ଇନ୍ସ୍ୟୁରାନ୍ସ କମ୍ପାନୀ ସିଧା ସିଧା ଏହି କ୍ଲେମ୍କୁ ମନା କରିଦେଲା। ଆଉ ଏଇ ଯେଉଁ ଅଫିସିଆଲ ମନା କରାଗଲା, ସେଇଠୁ ହିଁ ଆରମ୍ଭ ହେଲା ଅସଲ ରହସ୍ୟ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କାହିଁକି? ଏମିତି କ'ଣ କାରଣ ଥିଲା ଯେ ଏହି ଦାବିକୁ ଖାରଜ କରିଦିଆଗଲା? ତେବେ ଚାଲନ୍ତୁ, ଏ ରହସ୍ୟର ପର୍ଦ୍ଦାଫାଶ କରିବା। ଏଥିପାଇଁ ଆମକୁ ଇନ୍ସ୍ୟୁରାନ୍ସ କମ୍ପାନୀର ଯୁକ୍ତିଗୁଡ଼ିକୁ ଭଲ ଭାବେ ବୁଝିବାକୁ ପଡ଼ିବ। ସେମାନେ ମୁଖ୍ୟତଃ ଦୁଇଟା କାରଣ ଦେଖାଇଥିଲେ। ଆଉ ଏଇ ଦୁଇଟା ଯୁକ୍ତି ହିଁ ଥିଲା ଇନ୍ସ୍ୟୁରାନ୍ସ କମ୍ପାନୀର ସବୁଠୁ ବଡ଼ ଅସ୍ତ୍ର। ପ୍ରଥମ, ପ୍ରଡ୍ୟୁସର୍ସର ଭୁଲ, ଆଉ ଦ୍ୱିତୀୟ, କମ୍ୟୁନିକେସନରେ ଗଡ଼ବଡ଼। ହେଲେ ଏ କଥାରେ କେତେ ସତ୍ ଥିଲା? ଚାଲନ୍ତୁ, ଏବେ ସିଧା ପ୍ରମାଣ ଉପରକୁ ଯିବା ଆଉ ଫୋକସ୍ କରିବା ସେହି କମ୍ୟୁନିକେସନ ଚେନ୍ ଉପରେ, ଯାହା ଏ ପୁରା ମାମଲାର ମୂଳରେ ଥିଲା। ପ୍ରଥମ ପ୍ରମାଣ ହେଉଛି ଏଇ ଇମେଲ୍। ଏଥିରୁ ପୁରା ସ୍ପଷ୍ଟ ଯେ ଡିଷ୍ଟ୍ରିବ୍ୟୁଟର ରିଲିଜ୍ ଡେଟ୍ ବଦଳିବା କଥା ନିଜ ଇନ୍ସ୍ୟୁରାନ୍ସ ବ୍ରୋକରକୁ ସାଙ୍ଗେ ସାଙ୍ଗେ ଜଣାଇ ଦେଇଥିଲେ। ମାନେ ସେ ନିଜ ପଟୁ ଯାହା କରିବା କଥା ଠିକ୍ କରିଥିଲେ। ଆଉ ଏବେ ଆସୁଛି ସେହି ୟୁରେକା ମୋମେଣ୍ଟ। ଏ ଦ୍ୱିତୀୟ ପ୍ରମାଣ ଦେଖାଉଛି ଯେ ବ୍ରୋକର ମଧ୍ୟ ସେହି ଖବରଟାକୁ ଇନ୍ସ୍ୟୁରାନ୍ସ କମ୍ପାନୀ ପାଖକୁ ପଠାଇ ଦେଇଥିଲେ। ବାସ୍, ଏଇଠି ରହସ୍ୟର ଗୋଟେ ବଡ଼ ଗାଣ୍ଠି ଖୋଲିଗଲା। ହେଲେ ଏଇ ଯୋଉ କମ୍ୟୁନିକେସନ ପଜଲ୍, ଏଥିରେ ବ୍ରୋକରଙ୍କ ରୋଲଟା କ'ଣ? ଦେଖନ୍ତୁ, ସେମାନେ ଖାଲି ଜଣେ ମିଡିଲମ୍ୟାନ୍ ନୁହନ୍ତି। ସେମାନେ ଗ୍ରାହକ ଆଉ କମ୍ପାନୀ ଭିତରେ ଗୋଟିଏ ବହୁତ ଜରୁରୀ ପୋଲ୍ ଭଳି କାମ କରନ୍ତି। ଆଉ ଏଇଠି ମାମଲାର ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି। ସେଇଟା ହେଲା ବ୍ରୋକରଙ୍କର ଆଇନଗତ ଦାୟିତ୍ୱ। ସେମାନଙ୍କର କାମ ଖାଲି ପଲିସି ବିକିବା ନୁହେଁ, କ୍ଲେମ୍ ସମୟରେ କ୍ଲାଏଣ୍ଟକୁ ସାହାଯ୍ୟ କରିବା ଆଉ ସବୁ ଇନଫର୍ମେସନକୁ ଠିକ୍ ସମୟରେ କମ୍ପାନୀ ପାଖରେ ପହଞ୍ଚେଇବା, ଏସବୁ ବି ସେମାନଙ୍କର ମୁଖ୍ୟ କାମ। ଆଚ୍ଛା, ଏବେ ଆସିବା ଏହି ତଦନ୍ତର ଶେଷ ଆଉ ସବୁଠୁ ନିର୍ଣ୍ଣାୟକ ପର୍ଯ୍ୟାୟକୁ। ସବୁଠୁ ବଡ଼ ପ୍ରମାଣଟା ଲୁଚି ରହିଥିଲା ସିଧା କୋର୍ଟର କାଗଜପତ୍ର ଭିତରେ। ଆଉ ଏଇଟା ଥିଲା ସେହି ମାଷ୍ଟର ଷ୍ଟ୍ରୋକ୍ ପ୍ରମାଣ। ଇନ୍ସ୍ୟୁରାନ୍ସ କମ୍ପାନୀ ନିଜେ ମାନିଥିଲା ଯେ ସେମାନେ ଡେଟ୍ ଚେଞ୍ଜ ପାଇଁ ଗୋଟେ ଏଣ୍ଡୋର୍ସମେଣ୍ଟ ବା ସଂଶୋଧନ ପତ୍ର ଜାରି କରିଥିଲେ। ଏହାର ଅର୍ଥ ପୁରା ସଫା, ସେମାନଙ୍କ ପାଖରେ ଖବର ପହଞ୍ଚି ସାରିଥିଲା। ନହେଲେ ସେମାନେ କେବେ ବି ଏ ପରିବର୍ତ୍ତନକୁ ମଞ୍ଜୁରୀ ଦେଇନଥାନ୍ତେ। ତେବେ ଏ ପୂରା ଘଟଣାରୁ ଶେଷରେ କ'ଣ ଜଣାପଡ଼ିଲା? ଜଣାପଡ଼ିଲା ଯେ କମ୍ୟୁନିକେସନରେ ଭୁଲ ଡିଷ୍ଟ୍ରିବ୍ୟୁଟରଙ୍କ ପଟୁ ହୋଇନଥିଲା, କାରଣ ବ୍ରୋକରଙ୍କୁ ଖବର ଦେବାଟା ହିଁ ଯଥେଷ୍ଟ ଥିଲା, କାରଣ ସେ କମ୍ପାନୀର ଏଜେଣ୍ଟ ଭାବେ ହିଁ କାମ କରୁଥିଲେ। ତେବେ ଏହି ମାମଲା ଶେଷରେ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା କରାଉଛି। ଯେତେବେଳେ କୌଣସି ମିଡଲମ୍ୟାନ୍ ଜରିଆରେ କାମ କରାଯାଏ, ସେତେବେଳେ କେତେ ଦୂର ନିଶ୍ଚିତ ହୋଇହେବ ଯେ ଆମ କଥା ଠିକ୍ ଜାଗାରେ ପହଞ୍ଚୁଛି? ଗୋଟେ ଛୋଟିଆ କମ୍ୟୁନିକେସନ୍ ଗ୍ୟାପ୍ର ପରିଣାମ କେତେ ବଡ଼ ହୋଇପାରେ, ଏହି ଘଟଣା ତାର ଗୋଟେ ଜ୍ୱଳନ୍ତ ଉଦାହରଣ।